କାନ ଦେଇଛନ୍ତି, ଗୋଟିଏ ପାଟି ଦେଇଛନ୍ତି। ଦୁଇଟି କାନରେ ଆମେ ଅନେକ କଥା ଶୁଣିବା। ଯାହା ଯାହା ବର୍ତ୍ତମାନ ଆମର ମାନ୍ୟଗଣ ଅତିଥିମାନେ କହିଲେ, ତାଙ୍କର ଯଦି ଗୋଟିଏ ଗୋଟିଏ କଥାରୁ ତମେ ଶୁଣିବ, ଅନେକ କଥା ତମେ ଜାଣିପାରିବ। ତେଣୁ ଦୁଇଟି କାନ ଦେଲେ, ଦୁଇଟି ଆଖି ଦେଇଛନ୍ତି ଅନେକ ଜିନିଷ ଦେଖିବା ପାଇଁ। ତମେ ସଂସାର ଅନେକ ଜିନିଷ ଦେଖିପାରିବ, କିନ୍ତୁ ଯୋଉ ଜିନିଷଟି ଆମ ପାଇଁ ଆବଶ୍ୟକ ନାହିଁ ତାକୁ ଆଖି ବୁଝି ଦିଅ, ସେଟା ଆମର ଦରକାର ନାହିଁ। ସେମିତି ଶୁଣିବା, ଅନେକ ଜିନିଷ ଶୁଣିବା, ଯୋଉଟା ଆମର ଦରକାର ନାହିଁ ତାକୁ ଆମେ କାନରେ ପକେଇ ଏଇ କାନ ବାଟେ ଛାଡିବା ଯେମିତି କହନ୍ତି ଲୋକେ, ତାକୁ ଆମେ ଗୁରୁତ୍ୱ ଦେବା ନାହିଁ। କିନ୍ତୁ କହିବା, ଅଳ୍ପ କହିବା। ଆ ପୂର୍ବରୁ ଜଣେ ସାର୍ କହିଲେ, କହିବା ଆମେ ଅଳ୍ପ। ଯଦି ଅଳ୍ପ କହିବା ତାହେଲେ ଆମେ ଦୀର୍ଘଜୀବୀ ହେଇପାରିବା, ଆଉ ଆମର ଅନେକ କଥା ମନେ ରହିବ। ତେଣୁ ତମକୁ ଟିକେ ସୂଚନାରେ ଦଉଛି। ଥରେ ଟିଚର ଜଣେ ଶିକ୍ଷୟିତ୍ରୀ କହିଲେ, ପିଲାମାନେ ଆଜି ଏଇ ଶବ୍ଦଟି ତମେ ଘୋଷିକି ଆସିବ। ମାତ୍ର 6ଟି ଲେଟର, MOTHER। ଆସନ୍ତା କାଲି ତମେ ନିଶ୍ଚିତ ଘୋଷିକି ଆସିବ। ଆଚ୍ଛା କହିଲ, MOTHER କଣ ହବ? ପୁରା ଉଚ୍ଚାରଣ କଲେ କଣ ହବ? ମଧେ ମା। ତେଣୁ କହିଲେ ଏଇ ମଧେର 6ଟି ଅକ୍ଷରକୁ, ଲେଟରକୁ ଘୋଷି ତମେ ନିଶ୍ଚିତ ଭାବରେ ଆସିବ। ଗୋଟିଏ ପିଲାକୁ କହିଲେ, ସେଇ ପିଲାଟି ଘରକୁ ଯାଇଛି, ଘରେ ସେ ଘୋଷିବାକୁ ଚେଷ୍ଟା କରିଛି, ବାପା ମାଙ୍କୁ ବହୁତ ସହାୟତା ବି ନେଇଛି, ତାର ମନେ ରହୁନି। ତେଣୁ ସେ ଘୋଷି ଘୋଷି ଆସୁଛି, MOTHER, MOTHER। ଯେହେତୁ ସେ ମ୍ୟାଡମଙ୍କ ନିକଟରେ ସାମ୍ନା କରିବ ମଦରର ସ୍ପେଲିଂଟି କହିବା ପାଇଁ, ସେ ଆସୁଛି। ହଠାତ୍ ଗୋଟେ ଜାଗାରେ ଦେଖିଲା, ଗୋଟେ ଜାଗାରେ ଗୋଟେ ସାପ ଖେଳ ଚାଲିଛି। ସାପ ଖେଳ ବାଲା ବାହାର କରିଦେଇଛି, ଗୋଟେ ନମ୍ବରଟେ ଧରିଛି। ହଇ ନରେಗೆ ପୟର ବାବା ମାରି ପାରିବୁ ନାହିଁ ରେ ବାଚ୍ଚା, ତୁ କୋଉ ପାଟିରେ ଖାଉ, ଆଉ କୋଉ ପାଟିରେ ବେଙ୍ଗ ସାପ ଖାଉ ରେ ବାବା, ମାରି ପାରିବୁ ନାହିଁ ରେ ବାଚ୍ଚା। এই শব্দটি যেତେବେଳେ ସେ ପିଲାର କର୍ଣ୍ଣପାତ ହେଇଛି, କାନରେ ବାଜିଛି, ସେ ଯୋଉ MOTHER ଘୋଷୁଥିଲା, ତାର ଆର ଅକ୍ଷରଟି ପାଶୁରି ଗଲା। କେବଳ ରହିଲା MOTHE। ସେତିକି ସେ ଘୋଷି ଘୋଷି ଚାଲିଲା ଶିକ୍ଷକଙ୍କ ଶିକ୍ଷୟିତ୍ରୀଙ୍କ ପ୍ରଶ୍ନକୁ ଉତ୍ତର ଦେବା ପାଇଁ। ଏଇଭଳି ପରିସ୍ଥିତିରେ ଯାଇ ପହଞ୍ଚୁଛି MOTHE। ଏଭଳି ଯିବା ସମୟରେ ଦେଖିଲା ରାସ୍ତାରେ ଗୋଟେ କ୍ରିକେଟ ଖେଳ ଚାଲିଛି। ତାରକୁ ଟିକେ ପିଲା ଅନେଇ ଦେଇଛି ଯେତେବେଳେ, ସେତେବେଳେ ବଲ ଏକ ଯାଇଛି, ଛକା ଦ୍ରୁତ ଗତିର ଉପରକୁ ଉଠି ଯାଇଛି। ସେ ଦେଖିଲେ କେଡ ବଡ ଛକା କିଏ ଗୋଟେ ମାରିଦେଲେ। ସେଇ ପିଲା ଯେତେବେଳେ ଅନେଇ ଦେଇଛି, ତାର ଇଟା ଆଉ ନାହିଁ। ତେଣୁ MOTH କେବଳ ଅଛି। ଆଉ ଦୁଇଟି ଲେଟର ଚାଲିଗଲା, ଗୋଟେ ସାପ ଖେଳରେ ଚାଲିଗଲା, ଗୋଟେ ଛକାରେ ଚାଲିଗଲା। ଆଉ ରହିଲା MOTH। ଏଇ ଅକ୍ଷର ଚାରୋଟି ଘୋଷି ଘୋଷି ଚାଲିଛି। ମୁଁ ଯେକୌଣସି ଭାବରେ ମୁଁ ଯାଇ ଏ ଚାରୋଟି କହିବା ପାଇଁ MOTH। ଏଭଳି ରାସ୍ତାରେ ଯାଉ ଯାଉ ଦେଖିଲା ଗୋଟେ ଜାଗାରେ ଭୋଜି ଚାଲିଛି। ଭୋଜି ଆଡେ ତାର ମନ ହେଇଗଲା। ଆଇସ୍କ୍ରିମ ବଣ୍ଟା ଚାଲିଛି, ଭାବିଲା ଗୋଟେ ମଲେଇଟିଏ ଖାଇଦେବା। ମଲେଇଟିଏ ଖାଇ ସ୍କୁଲକୁ ଯିବା ଚିନ୍ତା କଲା ବେଳେ, ଆଉ ଯୋଉ H ଅକ୍ଷରଟି ଥିଲା, ଲାଇନରେ ରହି ମଲେଇ ମାଗୁ ମାଗୁ ମଲେଇ କାଉ କାଉ H ବି ଚାଲିଗଲା। ଆଉ କଣ ରହିଲା ପିଲେ? MOT। ମଲେଇ ଖାଇ ଖାଇ ଯେତେବେଳେ ବିଦ୍ୟାଳୟ ନିକଟରେ ପହଞ୍ଚିଛି, ଏକ ପାଟିଆ ଦ୍ରୁତ ଗତିରେ ଘୋଷି ଚାଲିଛି MOT। ଏଭଳି ପରିସ୍ଥିତିରେ ବିଦ୍ୟାଳୟ ନିକଟରେ ଅଛି ଗୋଟେ ନଳକୂଅ। ନଳକୂଅ ନିକଟକୁ ଆସିଛନ୍ତି ମାଠିଆ ଧରି ଜଣେ ମୋଟି ମହିଳା। ଟିକେ ମୋଟା କ୍ଷମା କରିବେ, ମୋ ଭିତରେ ଯଦି କିଏ ମୋଟା କିଏ ମହିଳା ବସିଥିବେ ମତେ କ୍ଷମା କରିବେ। ତେଣୁ ଯେତେବେଳେ ଏଇ ମୋଟା ମହିଳାଟି ଯାଇ ସେଠାରେ ପାଣି ନଉଛନ୍ତି, ଏଇ ପିଲାଟି ଦ୍ରୁତ ଗତିରେ ଉଚ୍ଚାରଣ କରୁଛି MOT।
ସେତେବେଳେ ମହିଳାଟି ଭାବିଲା ତାର ଭାଷାରେ ସେ ଉଚ୍ଚାରଣ କରି କହିଲା ବୋରଗିଆ ତତେ ଆଉ କିଏ ମିଳିଲାନି ମୁଆ କା ମୋଟି ଆଉ ତତେ କିଏ ଦୁସିଲାନି ମୁଆ କା ମୋଟି ତେଣୁ ଯୋଉ ମାଠିଆରେ ପାଣି ଥିଲା ସବୁ ପାଣି ସେ ପିଲା ଉପରେ ଢାଳି ଦେଲା ବେଳେ ଯା ସ୍କୁଲକୁ ଯା ମତେ କହୁଛି ମୋଟି। ତେଣୁ এইଭଳି ଏକ ଶବ୍ଦରେ ଅପଭ୍ରଂଶ ହୋଇଛି ତାର ପରବର୍ତ୍ତୀ ରହିଲା ପ୍ରକଳ୍ପ କାର୍ଯ୍ୟ ତମ ପାଇଁ।